हेलो फ्रेंड्स ମୁଁ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓଟେ ଆପଣଙ୍କୁ ଦେଖେଇବେ। ଲେଟ୍ସ ଷ୍ଟାର୍ଟ। ଆଗକୁ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ପରିବା ଗଛ ସବୁ। ଚାଲନ୍ତୁ ଜହ୍ନି ହେଇଛି ତ ଆପଣମାନେ ଦେଖିଲେ କେତେ ସୁନ୍ଦର। ଇଏ ହେଉଛି ଭେଣ୍ଡି ଗଛ। ମୋ ବାଡ଼ିରେ ଏଇସବୁ ପନିପରିବା ଗଛ ହେଇଛି। ଆପଣଙ୍କ ଆଡ଼େ କ'ଣ ହେଇଛି, ଆପଣଙ୍କ ବାଡ଼ିରେ କ'ଣ କ'ଣ ଲଗା ହେଇଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଗକୁ ଚାଲନ୍ତୁ ସବୁ ଦେଖିବା। ଏଇଟା ହେଉଛି ଶାଗ ଗଛ, ନେଉଟିଆ ଶାଗ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଛଞ୍ଚିନ୍ଦ୍ରା ହେଇଛି। ଶାଗ କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ସିରିୟସଲି ବହୁତ ସୁନ୍ଦର। ପୋଇ ଗଛ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି ଆମ ବାଡ଼ିରେ। ଏଟା ହେଉଛି ପିଜୁଳି ଗଛ, ଏ ହେଉଛି କଖାରୁ ଗଛ। ଏମିତି ବହୁତ ପ୍ରକାର ଭେରାଇଟି ଗଛ ଆମ ବାଡ଼ିରେ ଲାଗିଛି। କଲରା ଗଛ ଦେଖନ୍ତୁ ସେପଟ ସାଇଡ଼ରେ। ସିରିୟସଲି ବହୁତ ସୁନ୍ଦର। ଏଇଟା ବି କଖାରୁ ଗଛ। ଦେଖନ୍ତୁ ଏଇ ହେଉଛି ପୋଇ ଗଛ। ଏଇ ତ ତା ପାଖେ ଲଙ୍କା ଗଛ, ଲଙ୍କା ପାଚିକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କଳମ ଶାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ହେଉଛି ଗେଣ୍ଡୁ ଗଛ। ଗେଣ୍ଡୁ ଫୁଲ ଫୁଟିଲେ କେତେ ସୁନ୍ଦର ଲାଗେ ଜାଣିଥିବେ ଆପଣମାନେ। ଏଇଠି ଚାଲନ୍ତୁ ଦେଖିବା। ସଜନା ଗଛ କେତେ ସୁନ୍ଦର ହେଇଛି। ସଜନା ଗଛ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ସିରିୟସଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବରେ। କେମିତି ଲାଗିଲା ସାଙ୍ଗମାନେ ଆପଣ ଏଇଟା କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓ